ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଜନ୍ମ କୁଣ୍ଡଳୀ ଯେ ଆପଣ ଯଦି ଘରର ମୁଖ୍ୟ ମାଲିକ ବା ମୁଖିଆ ଆପଣ, ତାହେଲେ ଆପଣଙ୍କର ଜନ୍ମ କୁଣ୍ଡଳୀକୁ ଆପଣ ଏବେ ଦେଖନ୍ତୁ, ପରୀକ୍ଷା କରି ନିଅନ୍ତୁ ଏବଂ ଗ୍ରହର ଅବସ୍ଥିତିକୁ ନେଇ ଆପଣ ଜାଣନ୍ତୁ, ଆପଣଙ୍କ ଘର, ଯୋଉ ଘରେ ଆପଣ ରହୁଛନ୍ତି ବର୍ତ୍ତମାନ, ସେ ଘରଟି ଆପଣଙ୍କର କିଭଳି ରହିଛି, କଣ ସେଥିରେ ଦୋଷ ତ୍ରୁଟି ଅଛି, ଆପଣ ନିଜେ ହିଁ ପରୀକ୍ଷା କରିନେବେ। ଦେଖନ୍ତୁ, ଯଦି ଆପଣଙ୍କର ଆଉ ଏଠି ବି ଆମେ ଜ୍ୟୋତିଷ ଶାସ୍ତ୍ର ମତରେ ବି କିଛି ସଚେତନ ହବା। ଯେତେବେଳେ ଗୃହଟିଏ ନିର୍ମାଣ କରୁଛେ, ସେତେବେଳେ ଏଇସବୁ ନୀତି ନିୟମ ଗୁଡ଼ିକୁ ଆମେ ଯଦି ମାନିବା, ତାହେଲେ ନିଶ୍ଚିତ ଭାବରେ ଆମ ଘରଟି ଗୋଟେ ବାସ୍ତୁଶାସ୍ତ୍ର ସମ୍ମତ ଘରଟିଏ ହେଇପାରିବ ବା ବନିପାରିବ। ଦେଖନ୍ତୁ, ଯଦି ଆପଣଙ୍କର ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ରବି ସପ୍ତମ ଭାବରେ ରହିଛନ୍ତି, 7 ନମ୍ବର ଘରେ ଆପଣଙ୍କର ରବି ରହୁଛନ୍ତି, ତେବେ ସେହି ଗୃହକର୍ତ୍ତାର ବାରଣ୍ଡା ନିଶ୍ଚିତ ଭାବରେ ଅଣଓସାରିଆ ଥିବ ଯଦି ଆପଣ ଘର କରିଥିବେ, କିମ୍ବା ଆପଣଙ୍କର ଡାଇନିଂ ହଲଟି ନିଶ୍ଚିତ ଛୋଟ ଥିବ, ବେଶୀ ବଡ ଡାଇନିଂ ହଲ୍ ଆପଣଙ୍କର ନଥିବ। ଏପରି ସ୍ଥିତିରେ ଗୃହସ୍ଥ ସୁଖରେ ବାଧା ଆସିଥାଏ। ଏବେ କଣ ଆପଣ ଭାବୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ? ଯଦି ଆପଣ ଘର କରିନାହାନ୍ତି, ତାହେଲେ ଆମେ କଣ କରିବା? ବାରଣ୍ଡାଟାକୁ ପ୍ରଶସ୍ତ କରିବା ପାଇଁ ସବୁବେଳେ ଇଚ୍ଛା ରଖିବା, କାରଣ ଗୃହକର୍ତ୍ତାର ଜନ୍ମଜାତକରେ ସପ୍ତମରେ ରବି ରହିଛନ୍ତି। ସେଥିପାଇଁ ଆମେ ଡାଇନିଂ ବା ବାରଣ୍ଡାକୁ ପ୍ରଶସ୍ତ କରିବା ପାଇଁ, ଚଉଡ଼ା କରିବା ପାଇଁ, ବଡ଼ ରଖିବା ପାଇଁ ସର୍ବଦା ଚେଷ୍ଟିତ ହବା। ଯଦି ଆପଣଙ୍କର ଜନ୍ମ ଜାତକରେ ଷଷ୍ଠରେ ରବି ରହିଛନ୍ତି, ତାହେଲେ ଏପରି ଗୃହ ସଦସ୍ୟ ଆପଣଙ୍କର ଘରର କବାଟ ବା ମୁଖ୍ୟ ଦ୍ୱାର ମୁହଁ ପଶ୍ଚିମ ମୁହାଁ ଆପଣ କରନ୍ତୁ ନାହିଁ। ଆଉ ହଁ, ଅନେକ ଜାତକରୁ ଆମେ ଜାଣି ଯେ ଯଦି ଜଣଙ୍କର ଜାତକରେ ରବି ଷଷ୍ଠ ସ୍ଥାନରେ ରହିଛନ୍ତି, ତାହେଲେ ସେପରି ଲୋକର ଘର ନିଶ୍ଚିତ ଭାବରେ ପଶ୍ଚିମ ମୁହାଁ, ପଶ୍ଚିମାଭିମୁଖୀ ଭବନ ତାଙ୍କର ସେ ତିଆରି କରିଥିବେ। ତେଣୁ ଯଦି ରବି ଷଷ୍ଠରେ ଥାଇ ଆପଣ ପଶ୍ଚିମାଭିମୁଖୀ ଘର ତିଆରି କରୁଛନ୍ତି ବା ତିଆରି କରି ରହିଛନ୍ତି, ତାହେଲେ ସନ୍ତାନ ନଷ୍ଟ ହେବେ, ବ୍ୟାପାରରେ ହାନି ହେବ ଏବଂ ଆପଣ ଦରିଦ୍ର ହେଇ ରହିବେ। ଯଦି ଆପଣଙ୍କର ରବି ଅଷ୍ଟମରେ ରହିଛନ୍ତି ଜନ୍ମଜାତକରେ, ତାହେଲେ ସେ ପ୍ରକାର ବ୍ୟକ୍ତିର ଘର ନିଶ୍ଚିତ ଭାବରେ ଦକ୍ଷିଣ ମୁହାଁ ସେ କରିଥିବେ। ଆମେ ଅନେକ ଜାତକରୁ ଅନୁଭବ କରିଛୁ, ଦେଖିଛୁ, ପଚାରିକି ଲୋକଙ୍କୁ ବୁଝିଛୁ। ଯେତେବେଳେ ଆମେ ଜନ୍ମ ଜାତକଟିକୁ ଦେଖୁଛୁ, ଅଷ୍ଟମରେ ରବି ରହିଛନ୍ତି, ସେତେବେଳେ ଆମେ ଲୋକକୁ ପଚାରୁଛୁ, ଆପଣଙ୍କ ଘରଟି ଦକ୍ଷିଣ ମୁହାଁ କି ନା? ହଁ। ପ୍ରାୟ ଅଧିକାଂଶ କ୍ଷେତ୍ରରେ କଥାକୁ ଆମେ ଲକ୍ଷ୍ୟ କରିଛୁ, ଅନୁଭବ ମଧ୍ୟ କରିଛୁ। ତେଣୁ ଯଦି ଅଷ୍ଟମରେ ଆପଣଙ୍କର ରବି ରହିଛନ୍ତି, ତାହେଲେ ଆପଣ ଗୃହଟିଏ ନିର୍ମାଣ କରିବା ପାଇଁ ଯାଉଛନ୍ତି, ତେବେ ଦକ୍ଷିଣ ମୁହାଁ ଘର କରନ୍ତୁ ନାହିଁ। ଏଇ ଯୋଉ ଭିଡିଓ ଆଜି ମୁଁ ଯୋଉ କଥା ଆଜି ଆଲୋଚନା କରୁଛି ଆପଣମାନଙ୍କ ସମ୍ମୁଖରେ, ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ସହିତ ଯୋଉ ରହିଛି ଏହାର ଯୋଉ ସମ୍ପର୍କ, ଏ ବିଷୟରେ ବୁଝନ୍ତୁ। ଖାଲି ଆମେ ବାସ୍ତୁଶାସ୍ତ୍ରକୁ ମାନିକିରି ଗୃହଟିଏ ନିର୍ମାଣ କରିଦେଲେ ହବନି। ବାସ୍ତୁଶାସ୍ତ୍ର ସହିତ ଜ୍ୟୋତିଷ ଶାସ୍ତ୍ରର ନିବିଡ଼ ସମ୍ପର୍କ ରହିଥିବା ଯୋଗୁଁ ଆମକୁ ଏସବୁ ତଥ୍ୟକୁ ମଧ୍ୟ ଆଲୋଚନା ପରିସରକୁ ନିଆଯିବା ଦରକାର। ଏକୁ ମଧ୍ୟ ଆମେ ଜାଣିବା ଦରକାର, ବୁଝିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଯଦି ଦଶମରେ ଆପଣଙ୍କ ରବି ରହିଛନ୍ତି, ଦେଖନ୍ତୁ ଆପଣଙ୍କ ଜନ୍ମ କୁଣ୍ଡଳୀ, ଯଦି ଆପଣଙ୍କର ଦଶମରେ ରବି ରହିଛନ୍ତି, ଆପଣଙ୍କର ଘର ନିଶ୍ଚିତ ଭାବରେ ପଶ୍ଚିମାଭିମୁଖୀ ଘର ଆପଣ କରିଥିବେ, ପଶ୍ଚିମ ମୁହାଁ ଘର କରିଥିବେ କିମ୍ବା ଆପଣଙ୍କର ଅଧିକାଂଶ ଝରକା ଗୁଡ଼ିକ ଆପଣ ପଶ୍ଚିମ ଦିଗକୁ ରଖିଥିବେ। ତେଣୁ ଏପରି କ୍ଷେତ୍ରରେ ଆମେ ମନା କରିବା। ଯଦି ଆପଣ ଗୃହଟିଏ ନିର୍ମାଣ କରିବାକୁ ଯାଉଛନ୍ତି, ଘରଟିଏ ନାହିଁ ଆପଣଙ୍କର, ଗୃହଟିଏ ନିର୍ମାଣ ଆପଣ କରିବାକୁ ଯାଉଛନ୍ତି ଏବଂ ଘରର ମୁଖିଆ ସଦସ୍ୟ ଆପଣ ହେଇଛନ୍ତି, ତାହେଲେ ଆପଣଙ୍କର ଜନ୍ମକୁଣ୍ଡଳୀରେ ରବି ଦଶମରେ ରହିଛନ୍ତି, ତାହେଲେ ଏପରି ସ୍ଥଳରେ ଆମେ ଆପଣଙ୍କୁ କେବେ ହେଲେ ପଶ୍ଚିମ ମୁହାଁ ଘର ବା ପଶ୍ଚିମାଭିମୁଖୀ ଭବନ ନିର୍ମାଣ କରିବା ପାଇଁ ପରାମର୍ଶ ଦେବୁ ନାହିଁ। କାରଣ ପିତୃସ୍ଥାନୀୟ ଲୋକଙ୍କ ସହିତ ଆପଣଙ୍କର ସର୍ବଦା ମନାନ୍ତର ବା ମତାନ୍ତର ସୃଷ୍ଟି ହେବ। ଯଦି ଚନ୍ଦ୍ର ଆପଣଙ୍କର ଦ୍ୱିତୀୟରେ ଜନ୍ମକୁଣ୍ଡଳୀରେ ରହିଛନ୍ତି, ତେବେ ଆପଣଙ୍କ ଘର ତଳେ ହୁଏତ ଦବିକିରି ଆପଣଙ୍କର କୂଅ, ନଳକୂଅ ଏଗୁଡ଼ିକ ରହିଯାଇଥାଇପାରେ। ତେଣୁ ଘର ଭିତରେ ଆମେ କେବେ ହେଲେ, ଯଦି ଆମେ ଜାଣୁଛେ ଗୋଟେ ଘରୁଆ ଘରଟିଏ ନିର୍ମାଣ କରିବା ପାଇଁ ଯାଉଛି, ତାର ଚନ୍ଦ୍ର ଦ୍ୱିତୀୟରେ ରହିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆମେ କେବେ ହେଲେ ଘର ଭିତରେ ନଳକୂଅ ବା କୂଅ ଖନନ କରିବା ପାଇଁ ଆମେ କେବେ ହେଲେ ପରାମର୍ଶ ଦେଇନଥାଉ। କାରଣ ସନ୍ତାନ କଷ୍ଟ ହୋଇଥାଏ ଏବଂ ସେ ଗୃହ ସଦସ୍ୟ ସବୁବେଳେ ନିଶାଗ୍ରସ୍ତ ହେବା ପାଇଁ ପ୍ରୟାସ କରିଥାନ୍ତି। ଯଦି ଏକାଦଶରେ ଆପଣଙ୍କର ଜନ୍ମ ଜାତକରେ ଚନ୍ଦ୍ର ରହୁଛନ୍ତି, ତାହେଲେ ଶନିବାରରେ କେବେ ହେଲେ ଆମେ ଗୃହ ପ୍ରବେଶ କରିବାକୁ ଦେଇନଥାଉ, ମନା କରିଥାଉ, ଶନିବାରରେ ଗୃହ ପ୍ରବେଶ କରନ୍ତୁ ନାହିଁ। ତେଣିକି ସେଦିନ ଗୃହ ପ୍ରବେଶ ପାଞ୍ଜିରେ ଥାଉ ବା ଆପଣଙ୍କ ରାଶି ନକ୍ଷତ୍ରକୁ ଭଲ ଥାଉ, ଯେତେ ଯାହା ହେଇଥାଉ ନା କାହିଁକି, ଶନିବାରରେ ଏକାଦଶରେ ଚନ୍ଦ୍ର ଥିଲେ ଗୃହ ପ୍ରବେଶ କରନ୍ତୁ ନାହିଁ, ଗୃହ ପ୍ରତିଷ୍ଠା ମଧ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କ ଜନ୍ମ ଜାତକରେ ଦ୍ୱାଦଶରେ ଚନ୍ଦ୍ର ରହିଛନ୍ତି, ତାହେଲେ ଏପରି ସ୍ଥିତିରେ ଆପଣ ଛାତ ତଳେ କେବେ ହେଲେ କୂଅ, ନଳକୂଅ ଏସବୁ ରଖିବା ପାଇଁ ଆମେ ମନା କରିବା। ଯଦି ଆପଣଙ୍କର ଶୁକ୍ର ଦ୍ୱିତୀୟ ଭାବରେ ରହିଛନ୍ତି ଜନ୍ମ ଜାତକରେ, ତାହେଲେ ଦକ୍ଷିଣ ଦିଗକୁ ଆପଣ ଘର ମୁହଁ କରନ୍ତୁ ନାହିଁ, ଦକ୍ଷିଣାଭିମୁଖୀ ଭବନ ତିଆରି କରନ୍ତୁ ନାହିଁ। ଘର ପାଖରେ ଆପଣଙ୍କର ଶ୍ମଶାନ ହୁଏତ ଆଗରେ, ଘର ଆଗରେ କିଛି ଦୂରରେ, ଅନତି ଦୂରରେ ଥାଇପାରେ। ଏଥିପାଇଁ ଆମେ ଯତ୍ନବାନ ହେବା ଦରକାର, ଯେମିତି ଆମ ଘର ଆଗରେ ମଶାଣି ନ ରହୁ, ଶ୍ମଶାନ ନ ରହୁ ଏବଂ ଆମର ଘର ଦକ୍ଷିଣ ମୁହାଁ ନ ହଉ। ଯଦି ମଙ୍ଗଳ ଆପଣଙ୍କର ଜନ୍ମଜାତକର ଅଷ୍ଟମ ଭାବରେ ରହିଛନ୍ତି, ତାହେଲେ ଦକ୍ଷିଣାଭିମୁଖୀ ଭବନ କେବେ ହେଲେ ଆପଣଙ୍କୁ ତିଆରି କରିବା ପାଇଁ ଆମେ ପରାମର୍ଶ ଦେଇନଥାଉ। କାରଣ ଯଦି ଆପଣଙ୍କର ମଙ୍ଗଳ ଅଷ୍ଟମ ଭାବରେ ଥାଇକିରି ଆପଣ ଦକ୍ଷିଣାଭିମୁଖୀ ଘର କରିଛନ୍ତି, ତାହେଲେ ସେ ଘରେ ବୈଧବ୍ୟ ଦୋଷ ବଢ଼ିଯାଏ। ଯଦି ବୁଧ ଆପଣଙ୍କର ଜନ୍ମଜାତକରେ ତୃତୀୟ ଭାବରେ ରହିଛନ୍ତି ଏବଂ ଆପଣ ଦକ୍ଷିଣ ମୁହାଁ ଘର କରିଦେଇଛନ୍ତି, ଦକ୍ଷିଣାଭିମୁଖୀ ଭବନ କରିଛନ୍ତି, ସେ ଘରେ ସର୍ବଦା ଗଳା ସମ୍ବନ୍ଧୀୟ ରୋଗ, ଆଲର୍ଜି ସମ୍ବନ୍ଧୀୟ ରୋଗ ଏବଂ ଇନଫେକ୍ସନ ସମ୍ବନ୍ଧୀୟ ରୋଗ ଗୁଡ଼ିକ ହେଇଥିବାର ଆମେ ଲକ୍ଷ୍ୟ କରିଥାଉ। ଯଦି ବୁଧ ଜନ୍ମଜାତକର ଅଷ୍ଟମ ଭାବରେ ଥାଏ, ତାହେଲେ ଦକ୍ଷିଣାଭିମୁଖୀ ଭବନ ନିର୍ମାଣ କରିବା ପାଇଁ ଆମେ ସର୍ବଦା ବାରଣ କରିଥାଉ। ଯଦି ଆପଣଙ୍କର ଶନି ଲଗ୍ନରେ ଥାନ୍ତି, ତାହେଲେ ଘରର ବାମ ପଟକୁ ଆପଣଙ୍କର ଅନ୍ଧାରୁଆ ରୁମ୍ ଗୋଟିଏ ନିହାତି ରଖିବା ଦରକାର। ନଚେତ 42 ବର୍ଷ ଯାଏ ଆପଣ ଘର ନିର୍ମାଣ କରିବାର 42 ବର୍ଷ ପର୍ଯ୍ୟନ୍ତ ଆପଣ ଅନେକ କଷ୍ଟ ଭୋଗ କରିବାକୁ ଆପଣଙ୍କୁ ପଡ଼ିଥାଏ। ଯଦି ଶନି ଆପଣଙ୍କର ତୃତୀୟରେ ଥାଏ, ତାହେଲେ ତିଆରି ହେଇଥିବା ଘରକୁ କେବେ ହେଲେ ଭଙ୍ଗାରୁଜା କରିବା ପାଇଁ କୌଣସି ଅଭିଜ୍ଞ ଜ୍ୟୋତିଷୀ ବା ବାସ୍ତୁବିତ ଆପଣଙ୍କୁ ପରାମର୍ଶ କେବେ ହେଲେ ଦେବେ ନାହିଁ। କାରଣ ଶନି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ତୃତୀୟ ଭାବରେ ରହିଛନ୍ତି, ତାହେଲେ ଘରକୁ ଭଙ୍ଗାରୁଜା ନ କରି ବିନା ଭଙ୍ଗାରୁଜାରେ କିଭଳି ଘରର ପ୍ରତିକାର କରାଯାଇ ପାରିବ, ସେ ବିଷୟରେ ଆପଣ ପରାମର୍ଶ ନେଇ, ଉପଯୁକ୍ତ ଜ୍ୟୋତିଷୀ ଏବଂ ବାସ୍ତୁବିଦଙ୍କର ପରାମର୍ଶ ନେଇ ଆପଣ ଘରକୁ ସଜାଡ଼ି ଦେଇପାରିବେ। ଶନି ଯଦି ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ଭାବରେ ରହିଛନ୍ତି, ତାହେଲେ କେବେ ହେଲେ ଆପଣ ଦକ୍ଷିଣାଭିମୁଖୀ ଭବନ ନିର୍ମାଣ କରନ୍ତୁ ନାହିଁ। ଯଦି ରାହୁ ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଏବଂ ନବମ ଭାବରେ ରହୁଛନ୍ତି, ତାହେଲେ ଦକ୍ଷିଣ ଦିଗରେ ବା ଅଗ୍ନିକୋଣରେ ଆପଣ କେବେ ହେଲେ ରୋଷେଇ କରନ୍ତୁ ନାହିଁ। ଯଦି ଆପଣ ରୋଷେଇ କରନ୍ତି, ଏପରି ସ୍ଥିତିରେ ଜନ୍ମ ଜାତକରେ ରାହୁ ପଞ୍ଚମ, ଅଷ୍ଟମ, ନବମରେ ଥାଇକିରି ଯଦି ଆପଣ ଅଗ୍ନିକୋଣରେ, ଅଗ୍ନିକୋଣରେ ତ ରୋଷେଇ କରିବା କଥା, ବାସ୍ତୁଶାସ୍ତ୍ର କହୁଛି ଅଗ୍ନିକୋଣରେ ଆପଣ ରୋଷେଇ କରନ୍ତୁ। କିନ୍ତୁ ମୁଁ ଏଠି ଆପଣଙ୍କୁ କଣ କହୁଛି ଯେ ରାହୁ ଆପଣଙ୍କର ଜନ୍ମ ଜାତକରେ ପଞ୍ଚମ, ଅଷ୍ଟମ, ନବମରେ ଥିଲେ ଆପଣ ଅଗ୍ନିକୋଣରେ କେବେ ହେଲେ ବା ଦକ୍ଷିଣ ଦିଗରେ କେବେ ହେଲେ ରୋଷେଇ କରନ୍ତୁ ନାହିଁ। ଯଦି ରୋଷେଇ କରନ୍ତି, ତାହେଲେ ବହୁ କଷ୍ଟ ଏବଂ ସମସ୍ୟା ଆଣିଦେବ। ତାହେଲେ ଆମେ ରୋଷେଇ କରିବା କୋଉଠି? ତାର ବିକଳ୍ପ, ଯଦି ଆମେ ଅଗ୍ନିକୋଣରେ ରୋଷେଇ ନ କରିବା, ତାର ବିକଳ୍ପରେ ଅନ୍ୟ ଦିଗକୁ ବା ଅନ୍ୟ କୋଣକୁ ଆମେ ନେଇପାରିବା। ତେବେ ସେ ସମ୍ପର୍କରେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରୁନାହିଁ। ଆଉ ଶୁଣନ୍ତୁ, ରାହୁ ଯଦି ଆପଣଙ୍କର ନବମ ଏବଂ ଦ୍ୱାଦଶ ଭାବରେ ରହୁଛନ୍ତି ଜନ୍ମ ଚକ୍ରରେ, ତାହେଲେ ଆପଣ ଘରେ କେବେ ହେଲେ ଧୂଆଁ ଦିଅନ୍ତୁ ନାହିଁ। ଘରେ ଆପଣଙ୍କର ଧୂଆଁ ଅଧିକ କରନ୍ତୁ ନାହିଁ। ଆପଣଙ୍କର ଘରର ଅନ୍ତିମ ଭାଗରେ ଆପଣ ଗୋଟେ ଅନ୍ଧାରୁଆ ରୁମ୍ ରଖିବା ପାଇଁ ପ୍ରୟାସ କରନ୍ତୁ। ନଚେତ ଆପଣଙ୍କର ଝିଅମାନେ ବା ଘରର ମହିଳା ସଦସ୍ୟମାନେ ସ୍ୱେଚ୍ଛାଚାରୀ ବା ମନମୁଖୀ ହେଇଯିବେ। ଏମାନେ ମନକୁ ମନ ମଧ୍ୟ ବିବାହ କରିବା ପାଇଁ ପଶ୍ଚାତପଦ ହେବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କେତୁ ଯଦି ଆପଣଙ୍କର ଜନ୍ମ ଜାତକରେ ଲଗ୍ନ ଭାବରେ ରହି, ଲଗ୍ନରେ ରହିଛନ୍ତି, ତାହେଲେ କେବେ ବି ଘରକୁ ଭଙ୍ଗାରୁଜା କରନ୍ତୁ ନାହିଁ। ଯଦି ବି ଘରର ବାସ୍ତୁ ଦୋଷ ଭୁଲ ରହିଛି, ଆପଣ କେବେ ହେଲେ ଭଙ୍ଗାରୁଜା ନ କରି ବିନା ଭଙ୍ଗାରୁଜାରେ ଆପଣ କିଭଳି ଭାବରେ ବାସ୍ତୁର ନକାରାତ୍ମକ ପ୍ରଭାବକୁ ନିୟନ୍ତ୍ରଣ କରିପାରିବେ ବା ସମାଧାନ କରିପାରିବେ, ସେଥିପାଇଁ ଆପଣ ପ୍ରୟାସ କରନ୍ତୁ। ନଚେତ୍ ଆର୍ଥିକ ଦେବାଳିଆ ହେବା ସହିତ ଉନ୍ନତିର ମାର୍ଗ ଆପଣଙ୍କର ସବୁଦିନ ପାଇଁ ଅଟକି ଯିବ। ତେଣୁ କେତୁ ଲଗ୍ନରେ ଥିଲେ କେବେ ହେଲେ ଘରକୁ ଭଙ୍ଗାରୁଜା କରନ୍ତୁ ନାହିଁ, ବରଂ ଭାଙ୍ଗିରୁଜି ଯାଇଥିବା ଘରକୁ ଆପଣ ରିପେୟାର କରନ୍ତୁ ଏବଂ ତାର ପ୍ରତିକାର, ବାସ୍ତୁ ଦୋଷର ପ୍ରତିକାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, କେତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀର ଅଷ୍ଟମ ଭାବରେ ଥାଏ, ତାହେଲେ ଆପଣଙ୍କର କୁକୁରକୁ, ପୋଷା କୁକୁରକୁ ଘର ଛାତ ଉପରକୁ କେବେ ହେଲେ ନିଅନ୍ତୁ ନାହିଁ। ଯଦି ଆପଣ କୁକୁରକୁ ଘର ଛାତ ଉପରକୁ ନେଉଛନ୍ତି, ତାହେଲେ ଆପଣଙ୍କର ସନ୍ତାନ ମାନେ ଅବାଧ୍ୟ ହେବେ ଏବଂ ବିଭିନ୍ନ କଷ୍ଟର ସମ୍ମୁଖୀନ ହେବେ। ସନ୍ତାନ ସୁଖରୁ ଆପଣ ବଞ୍ଚିତ ହେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଭିତରେ ଯେଉଁ ସମ୍ପର୍କ ରହିଛି, ଏହାକୁ ବୁଝିକିରି ଯେତେବେଳେ ଆମେ ଗୃହଟିଏ ନିର୍ମାଣ କରିବାକୁ ଯାଉଛେ, ସେତେବେଳେ ପ୍ରଥମତଃ ଜ୍ୟୋତିଷୀ ଏବଂ ବାସ୍ତୁବିତ୍ଙ୍କର ପରାମର୍ଶ ନେଇ ଆପଣ ଗୃହଟିଏ ନିର୍ମାଣ କରନ୍ତୁ। ଜନ୍ମ କୁଣ୍ଡଳୀକୁ ସମୀକ୍ଷା କରନ୍ତୁ, ବାସ୍ତୁଶାସ୍ତ୍ରକୁ ଭଲ ଭାବରେ ବୁଝନ୍ତୁ ଏବଂ ଆପଣ ଗୃହଟିଏ ନିର୍ମାଣ କରନ୍ତୁ। ନିଶ୍ଚିତ ଆପଣ ସୁଖ ଶାନ୍ତିରେ କାଳାତିପାତ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଏହି ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏମିତି ଭିଡ଼ିଓ ମାନ ନେଇ ଆସୁଥିବା ଏବଂ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ଯେଉଁ ଦୁର୍ଲଭ ବିରଳ ତଥ୍ୟ ଗୁଡ଼ିକ ରହିଛି, ଏହି ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଥିବା। ନିୟମିତ ଦେଖୁଥାନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।